ସମସ୍ତ ପିଲାମାନେ ଦେଖନ୍ତୁ କାଲି ଯିଏ ଏକ୍ଜାମ୍ ଦେବ ଆଉ ଆଜି ସନ୍ଧ୍ୟାବେଳେ ଯିଏ ଏକ୍ଜାମ୍ ଦେବ ସିଟି ଏକ୍ଜାମ୍ ତ ତୁମମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ ଆସିছে ଯେଉଁଗୁଡ଼ାକି ସିଟି ଏକ୍ଜାମ୍ରେ ପଡ଼ିବ। ଯଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଦେଖ ପିଲାମାନେ 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ସୋଡ଼ା ପାଣି କ'ଣ ଧାରଣ କରିଥାଏ? ସୋଡ଼ା ପାଣି କ'ଣ ଧାରଣ କରିଥାଏ ନା କାର୍ବନ ଡାଇଅକ୍ସାଇଡ୍ ଧାରଣ କରିଥାଏ। କ'ଣ ନା କାର୍ବନ ଡାଇଅକ୍ସାଇଡ୍। ଭଲସେ ମନେ ରଖ ପିଲାମାନେ, ନହେଲେ ନୋଟ୍ କରିଦିଅ। କେଉଁ ପିଲାମାନେ ନା ଆଜି ସନ୍ଧ୍ୟାବେଳେ ଯାହାର ଏକ୍ଜାମ୍ ଅଛି 7 ତାରିଖ ଦିନ ଆଉ 8 ତାରିଖ ଦିନ ଯାହାର ଏକ୍ଜାମ୍ ଅଛି। ତ ଦେଖ ତାପରେ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିବ। ତାପରେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର କ'ଣ କହିଛି ନା କେଉଁଟି ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? ହାଇଡ୍ରୋଜେନର ଆଇସୋଟୋପ୍ କେଟା ନୁହେଁ ନା ୟାର ସଠିକ୍ ଆନ୍ସର୍ ହେବ ଇଟ୍ରିୟମ୍। ଇଟ୍ରିୟମ୍ ହେଉଛି ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ। ତାପରେ 3 ନମ୍ବର ଯିବା। ଦେଖ କ'ଣ କହିଛି କ୍ୱେଶ୍ଚନ୍ ନିମ୍ନୋକ୍ତ କେଉଁ ଓର୍ ଲୌହ ଧାରଣ କରିନାହିଁ? ତ ଲୌହ ଧାରଣ କିଏ କରିନାହିଁ ନା ୟାର ସଠିକ୍ ଆନ୍ସର୍ ହେବ କ୍ୟାସିଟେରାଇଟ୍। କ'ଣ ନା କ୍ୟାସିଟେରାଇଟ୍। ତ ପିଲାମାନେ ଏମିତି କିଛି କ୍ୱେଶ୍ଚନ୍ ଆଜି ଆଉ କାଲି ପଡ଼ିବ। ତ ଯେଉଁମାନେ ବି ଆମ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତାପରେ ଦେଖ ପିଲାମାନେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ନ୍ୟୁକ୍ଲିଆର ଫିସନ୍ କାହା ଦ୍ୱାରା ହୋଇଥାଏ? ନ୍ୟୁକ୍ଲିଆର ଫିସନ୍ କାହା ଦ୍ୱାରା ହୋଇଥାଏ ନା ୟାର ସଠିକ୍ ଆନ୍ସର୍ ହେବ ନ୍ୟୁଟ୍ରନ୍। ସଠିକ୍ ଆନ୍ସର୍ ଅପସନ୍ ସି। ପିଲାମାନେ ନୋଟ୍ କରିଦିଅ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିବ ଆଜିକା ଏକ୍ଜାମ୍ରେ ଆଉ କାଲିକା ଏକ୍ଜାମ୍ରେ। ତ ଯେଉଁମାନେ ବି ଆମ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତାପରେ ଦେଖ 5 ନମ୍ବର ସାଧା କ୍ୱେଶ୍ଚନ୍ଟି ପଡ଼ିଛି ସୂର୍ଯ୍ୟର ରଶ୍ମି କେତୋଟି ରଙ୍ଗ ଅଛି? ସୂର୍ଯ୍ୟର ରଶ୍ମି କେତୋଟି ରଙ୍ଗ ଅଛି ନା 7ଟି ରଙ୍ଗ ଅଛି। ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ? ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ କେଉଁଟା ନା ପ୍ଲେଟଲେଟ୍। ପ୍ଲେଟଲେଟ୍ ହେଉଛି ରକ୍ତ ବାନ୍ଧିବା ଜମାଟ ପାଇଁ ଜରୁରୀ। ତାପରେ ଦେଖ 7 ନମ୍ବର କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରନ୍ଥି ନୁହେଁ? ଗ୍ରନ୍ଥି କେଉଁଟା ନୁହେଁ? ଏଇ 4ଟା ଅପସନ୍ ମଧ୍ୟରୁ ତ ଗ୍ରନ୍ଥି 7 ନମ୍ବରଟା ଗ୍ରନ୍ଥି ନୁହେଁ, ଏସିଟା। ଦେଖ ୟାର ସଠିକ୍ ଆନ୍ସର୍ କ'ଣ ନା ବୃକକ୍। ବୃକକ୍ ହେଉଛି ଗ୍ରନ୍ଥି ନୁହେଁ। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେଲଭିନ୍ରେ କେତେ? ତ ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେଲଭିନ୍ରେ କେତେ ନା 310। କେତେ? 310 ସଠିକ୍ ଆନ୍ସର୍। ତାପରେ 9 ନମ୍ବର ଦେଖ ଷ୍ଟ୍ରୋଜେନ୍ କେଉଁଥିରୁ କ୍ଷରଣ ହୋଇଥାଏ? ଷ୍ଟ୍ରୋଜେନ୍ କେଉଁଥିରୁ କ୍ଷରଣ ହୋଇଥାଏ? ଓଭାରିରୁ କ୍ଷରଣ ହୋଇଥାଏ। ଓଭାରି ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖ 10 ନମ୍ବର କ'ଣ କହିଛି ନିଦ୍ରା ସମୟରେ ମନୁଷ୍ୟର ରକ୍ତଚାପ କ'ଣ ହୁଏ? ଯେତେବେଳେ ଗୋଟେ ମଣିଷ ଶୋଇଥାଏ ସେଇ ସେତେବେଳେ ତା ରକ୍ତ କ'ଣ ହୁଏ? ଚଳାଚଳ ନା? ତ ୟାର ସଠିକ୍ ଆନ୍ସର୍ ହେବ ଯେତେବେଳେ ଗୋଟେ ମଣିଷ ନିଦ୍ରା ଅବସ୍ଥାରେ ଥାଏ ସେତେବେଳେ ତା ରକ୍ତଚାପ ଅସ୍ଥିର ରହେ। କ'ଣ ନା ଅସ୍ଥିର ରୁହେ ଅପସନ୍ ସି। 11 ନମ୍ବର ଦେଖ କ'ଣ କହିଛି ନା ମନୁଷ୍ୟ ଶରୀରରେ ବୃହତ୍ ଗ୍ରନ୍ଥି କେଉଁଠି? ମନୁଷ୍ୟ ଶରୀରରେ ବୃହତ୍ ଗ୍ରନ୍ଥି ହେଉଛି ଯକୃତ୍। ସବୁଠୁ ବଡ଼ ମଣିଷର ଶରୀରର ଗ୍ରନ୍ଥ କିଏ ନା ଯକୃତ୍। ତାପରେ 12 ନମ୍ବର ଦେଖ କ'ଣ କହିଛି ନା କେଉଁଟି ସର୍ବଜନଦାତା ରକ୍ତ ଗ୍ରୁପ୍? କେଉଁଟି ସର୍ବଜନଦାତା ରକ୍ତ ଗ୍ରୁପ୍? କେଉଁଠି ନା ଓ ସଠିକ୍ ଆନ୍ସର୍। ତାପରେ ଯିବା 13 ନମ୍ବର ଦେଖ କ'ଣ କହିଛି। ଦେଖ 13 ନମ୍ବର କହିଛି ଇନ୍ସୁଲିନ୍ କେଉଁଠି କ୍ଷରଣ ହୋଇଥାଏ? ଇନ୍ସୁଲିନ୍ କେଉଁଠି କ୍ଷରଣ ହୋଇଥାଏ ନା ପାନକ୍ରିଆଜ୍ ଠାରୁ ଇନ୍ସୁଲିନ୍ କ୍ଷରଣ ହୋଇଥାଏ ସଠିକ୍ ଆନ୍ସର୍। ତାପରେ ଦେଖ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିବ। ତ ଯେଉଁମାନେ ବି ଆମ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଦେଖ 14 ନମ୍ବର କ'ଣ କହିଛି ନା ଆରବିସିର ଜୀବନ ସୀମା କେତେ ଦିନ? ଆରବିସିର ଜୀବନ ସୀମା ହେଉଛି 120 ଦିନ ସଠିକ୍ ଆନ୍ସର୍। ତ ପିଲାମାନେ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ଆଜି ଯେଉଁମାନେ ଏକ୍ଜାମ୍ ଦେଉଛ ଭଲସେ ଦେଖ ଆଉ କର। ଆଉ କାଲି ଯେଉଁମାନେ ଏକ୍ଜାମ୍ ଦେବ ତ ତୁମ ପାଇଁ ବି ଏଇ କ୍ୱେଶ୍ଚନ୍, ତ ଅଲଗା କ୍ୱେଶ୍ଚନ୍ ବି କାଲି ଆଣିବୁ।
ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିକି ବେଲ୍ ଅପସନ୍ ଅନ୍ କରିଦିଅ। ଆଉ ଏକ୍ଜାମ୍ ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ଭଲସେ ଏକ୍ଜାମ୍ ଦେବ।